ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ତଥା ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍। ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ମନରେ ଭୋଟ ଦେବାର ଉତ୍କଣ୍ଠା। କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତ, କାକଟପୁର ବ୍ଲକର 16 ପଞ୍ଚାୟତ, ଗୋପ ବ୍ଲକର 14ଟି ପଞ୍ଚାୟତ ସହ କୋଣାର୍କ ଏନ୍ଏସିର 13ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ 244,106 ଜଣ ଭୋଟର ମତଦାନ କରୁଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 125,949 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 118,163 ଜଣ, ଏଥିରେ ଅନ୍ୟାନ୍ୟ 4 ଜଣ ଭୋଟର ଅଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 280ଟି ବୁଥ୍ ହୋଇଥିବା ବେଳେ ସେଥିମଧ୍ୟରେ କାକଟପୁର ବ୍ଲକରେ 102ଟି ବୁଥ୍, ଅସ୍ତରଙ୍ଗରେ 89ଟି ବୁଥ୍ ଓ ଗୋପରେ ମଧ୍ୟ 89ଟି ବୁଥ୍ ରହିଛି। ସେଥିମଧ୍ୟରୁ ଅସ୍ତରଙ୍ଗରେ 20ଟି ସଖୀ ବୁଥ୍, କାକଟପୁରରେ 18ଟି ସଖୀ ବୁଥ୍ ରହିଛି। ଏହାସହ ମଡେଲ ବୁଥ୍ଗୁଡ଼ିକ 6ଟି ଭାଗରେ ବିଭକ୍ତ କରାଯାଇଛି। ସଖୀ, ଯୁବ ଭୋଟର, ଭିନ୍ନକ୍ଷମ, ସମ୍ବେଦନଶୀଳ, ଇକୋ ଫ୍ରେଣ୍ଡଲି ଓ ଏଥନିକ ବୁଥ୍ କରାଯାଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପିଙ୍କ ସମେତ 11 ଜଣ ଇନ୍ସପେକ୍ଟର ରହିଛନ୍ତି। ଏହାସହ 27ଟି ମୋବାଇଲ ଟିମ୍, 3ଟି ସ୍ପେଶିଆଲ ମୋବାଇଲ ପାର୍ଟି, କ୍ୱିକ୍ ରେସ୍ପେକ୍ଟ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସାଧାରଣ ନିର୍ବାଚନରେ ପ୍ରତି 5 ବର୍ଷରେ ଥରେ ଏ ମତଦାନ ସମୟରେ ଏ ଏକ ମହାନ ପର୍ବ ଭାରତବର୍ଷରେ ମତଦାନିକ ପର୍ବ ପାଳନ କରୁଛି। ତେଣୁ ଆମେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସି ଭୋଟ ଦିଅନ୍ତୁ, ଗୋଟିଏ ହେଲେ ଭୋଟ ସୁଦ୍ଧା ମିସ୍ କରନ୍ତୁ ନାହିଁ, ତାଙ୍କ ଅଧିକାରରୁ ବଞ୍ଚିତ ହୁଅନ୍ତୁ ନାହିଁ। ଏବଂ ସମସ୍ତ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ ଯେ ଯୋଗ୍ୟ ପ୍ରାର୍ଥୀ ଦେଖି, ଭଲ ଦଳ ଦେଖି ଭୋଟ ଦିଅନ୍ତୁ। ଏବଂ ସମୟରେ ଯେଉଁ ବାଙ୍କ ଅଛି ସେ ମାଙ୍କୁ ପୂରଣ କରନ୍ତୁ ଏବଂ ପରିବର୍ତ୍ତନ କରନ୍ତୁ। ଆଜି ଯେଉଁ ଗଣତନ୍ତ୍ରର ଆଜି ଦିବସରେ ଆଜି ଆମେ ଯେଉଁ ଆସିଛୁ, ଆଜି ନିଜକୁ ନିଜ ଗର୍ବ ଅନୁଭବ କରୁଛୁ ଯେ ଆମେ ମତଦାନ ଆମେ ଦେଇକି ଗଣତନ୍ତ୍ରକୁ ରକ୍ଷା କରୁଛୁ। ଆମେ ସବୁ ଭୋଟର ଭାଇମାନଙ୍କୁ, କାକଟପୁର ଆଉ ସାରା ଓଡ଼ିଶାର ଭାଇମାନଙ୍କୁ ଆମେ ଅନୁରୋଧ କରିବୁ ସେଥିରେ ସାମିଲ ହୁଅନ୍ତୁ। କେହି ଭୋଟ ଯେଉଁ ନ ଦେଇକି ପରସେଣ୍ଟେଜ୍ କମୁଛି ସେଥିରେ ଆମର ଗଣତନ୍ତ୍ରର କ୍ଷତି ହେଉଛି। ସେଥିପାଇଁ ଆମେ ଆଶା କରୁଛୁ ସମସ୍ତେ ଆସି ଭୋଟ ଦିଅନ୍ତୁ ଆଉ ଆମେ ଏଥିରେ ସାମିଲ ହେଲେ ଆମକୁ ନିଜକୁ ଗର୍ବ ଲାଗିବ, ଆମ ଭାରତର ଗୋଟେ ନାଗରିକ ଆମ ନିଜ କର୍ତ୍ତବ୍ୟ ଆମେ ପାଳନ କଲୁ। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ, ଆମର ଓଡ଼ିଶାରେ କହିବ ଚତୁର୍ଥ ପର୍ଯ୍ୟାୟରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀ, ମୋର ନିଜର ଗାଁର ବୁଥ୍ଟା ହେଉଛି 275 ନମ୍ବର, 330 ସିରିଏଲ୍ ନମ୍ବରରେ ମୋ ନାଁ ଅଛି। ସବୁଠୁ ବଡ଼ କଥା ହେଲା ଭାରତବର୍ଷ ହେଉଛି ସାରା ବିଶ୍ୱରେ ସର୍ବଶ୍ରେଷ୍ଠ ଗଣତନ୍ତ୍ର। ଏ ଗଣତନ୍ତ୍ରର ମହାପର୍ବ 2024 ସାଧାରଣ ନିର୍ବାଚନରେ ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ସେମାନେ ସେଥିରେ ସାମିଲ ହୁଅନ୍ତୁ। ବିଗତ ଦିନମାନଙ୍କରେ ଦେଖାଯାଇଛି ଯେ ଭୋଟର ହାର ଏଟା ଯେଉଁମାନେ ଆସୁଛନ୍ତି ମତଦାତା କରିବାକୁ ବହୁତ ଜଣ ଆସନ୍ତି ନାହିଁ, କିନ୍ତୁ ମୁଁ ଅନୁରୋଧ କରୁଛି ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ନିଜର ମତ ସାବ୍ୟସ୍ତ କରନ୍ତୁ, ସଠିକ୍ ନେତା ବାଛି ସେମାନଙ୍କର ନେତୃତ୍ୱ ନେବା ପାଇଁ ପଠାନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି କାଲି ଶେଷ ପର୍ଯ୍ୟାୟର ନିର୍ବାଚନ, କାଲି 7:00 ବେଳୁ ଭୋଟ ପଡ଼ିବା ଆରମ୍ଭ କରିବ। କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର, ଅସ୍ତରଙ୍ଗ, ମେରାଇନ୍ ଏସବୁ ଭାରି ସେନ୍ସିଟିଭ୍ ଏରିଆ ଆପଣମାନେ ଯେମିତି ଜାଣିଛନ୍ତି। କାଲି ଆପଣମାନେ କାକଟପୁରରେ 94ଟି ବୁଥ୍ରେ, ଅସ୍ତରଙ୍ଗରେ 70ଟି ବୁଥ୍ରେ ଏବଂ ଅସ୍ତରଙ୍ଗ ମେରାଇନ୍ ଥାନାର 8ଟି ବୁଥ୍ରେ କାଲି ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ଆମର ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଆମର ମୋବାଇଲ ପାଟ୍ରୋଲିଂ ପାର୍ଟି ପାଖାପାଖି 20ଟି ଆମେ ନିୟୋଜିତ କରିବୁ କାକଟପୁର, ଅସ୍ତରଙ୍ଗ ଏବଂ ଅସ୍ତରଙ୍ଗ ମେରାଇନ୍ ଥାନା ପାଇଁ। ସେଥିରେ ସବ୍ ଇନ୍ସପେକ୍ଟର ଏସ୍ ଆର୍ ଆଙ୍କୁ ଦିଆଯାଇଛି, ତାକୁ ଛାଡ଼ିକି ଜଣେ ଆଡିସନାଲ୍ ଏସ୍ପି ଆମର ସାର୍ ଚାର୍ଜରେ ଅଛନ୍ତି, ଦେବଦତ୍ତ ଚକ୍ରଶକର ସେ ଚାର୍ଜରେ ଅଛନ୍ତି ଏବଂ ମୁଁ ଏସ୍ଡିପିଓ ସଦର କାକଟପୁର ଅସ୍ତରଙ୍ଗ ମେରାଇନ୍ ଥାନା ଚାର୍ଜରେ ଅଛି। ତାକୁ ଛାଡ଼ିଦେଲେ ଆମର 5 ଜଣ ଇନ୍ସପେକ୍ଟର ଏବଂ 20ରୁ ଉର୍ଦ୍ଧ ସବ୍ ଇନ୍ସପେକ୍ଟର ଏସ୍ଆଇ ମାନେ ମୋବାଇଲ ପାଟ୍ରୋଲିଂ ପାର୍ଟି ରହିବେ ଏବଂ ତାକୁ ଛାଡ଼ିକି ପାଖାପାଖି 1.5 କମ୍ପାନୀ ଆମର ସେଣ୍ଟ୍ରାଲ CAPF ଫୋର୍ସ ମଧ୍ୟ ୟୁଟିଲାଇଜ୍ ହେବେ। ସବୁ ବୁଥ୍ ସ୍ତରରେ ଆମର ମଧ୍ୟ ଡେଭଲପମେଣ୍ଟ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ। ଏବଂ ଆମର ଉଦ୍ଦେଶ୍ୟ ଏକ ରହିବ ଯେ ଲୋକମାନେ ଶାନ୍ତିରେ ଆରାମରେ ଘରୁ ବାହାରିକି ଯାଇକି ଭୋଟ ଦିଅନ୍ତୁ ଏବଂ ପୁଣି ସେମାନେ ନିରାପଦ ଭାବରେ ଘରକୁ ଫେରନ୍ତୁ ଏବଂ ପ୍ରତ୍ୟେକ ଲୋକ ତାଙ୍କର ମତଦାନ କରନ୍ତୁ। ମୋ ନାଁ ଶ୍ରୀ ବାଇଧର ମୁଦିଲି, ଘର ଅସ୍ତରଙ୍ଗ। ମୁଁ ଏଇ ଜଣେ ଅବସର ପ୍ରଧାନ କରିଥିଲି, ଅବସର ନେଇଛି। ଆଚ୍ଛା, ଇଏ ଆଜି ହେଉଛି ଭାରତବର୍ଷ ଗୋଟେ ସମ୍ବିଧାନର ଅଧିକାର। ଆଜି ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ନାଗରିକ ଯେଉଁମାନେ ଭୋଟ ଦେବାର ଅଧିକାର ଅଛି ସେମାନେ ଆଜି ତାଙ୍କର ମତ ସାବ୍ୟସ୍ତ କରନ୍ତୁ, ଦେଶର ସମ୍ମାନ ଓ ଗୌରବକୁ ରକ୍ଷା କରନ୍ତୁ।